ଶ୍ରୀକୃଷ୍ଣଙ୍କ ଅମୃତ ବାଣୀ, ସମୟ ନିଶ୍ଚୟ ବଦଳିବ। ରାଧେ ରାଧେ ପ୍ରିୟ ବନ୍ଧୁଗଣ। ଆଜି ଆମେ ସମସ୍ତେ ଶ୍ରୀକୃଷ୍ଣଙ୍କ ଚରଣରେ ମଥାନତ କରି ପ୍ରାର୍ଥନା କରିବା, ହେ ଗୋପାଳ, ଯେଉଁ ଶ୍ରଦ୍ଧାଳୁ ଏହି ଦିବ୍ୟ ବାଣୀକୁ ଶେଷ ପର୍ଯ୍ୟନ୍ତ ଶୁଣିବେ, ତାଙ୍କ ଜୀବନରୁ ସବୁ ଦୁଃଖ ଓ ଚିନ୍ତା ଦୂର କରିଦିଅନ୍ତୁ। ଯିଏ ଏହି ସନ୍ଦେଶକୁ ପ୍ରେମର ସହ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତାଙ୍କ ଘରେ ଅନନ୍ତ କୃପା ବର୍ଷା କରନ୍ତୁ। କାରଣ ଶ୍ରୀକୃଷ୍ଣ କୁହନ୍ତି, ଯେଉଁଠି ମୋର ନାମ ଗାନ କରାଯାଏ, ସେଠାରେ ମୁଁ ସ୍ୱୟଂ ବାସ କରେ। ତେଣୁ କମେଣ୍ଟରେ ପ୍ରେମର ସହ ଲେଖନ୍ତୁ ରାଧେ କୃଷ୍ଣ ଏବଂ ଗୀତାର ଅମୃତ ରସ ପାନ କରନ୍ତୁ। ଆତ୍ମବଳ ଓ ଧୈର୍ଯ୍ୟର ପରୀକ୍ଷା। କୃଷ୍ଣ କୁହନ୍ତି, ଯେତେବେଳେ ଜୀବନରେ ସବୁକିଛି ଭାଙ୍ଗି ଯାଉଥିବା ପରି ମନେ ହୁଏ, ଯେତେବେଳେ କେହି ସାଥୀ ହୁଅନ୍ତି ନାହିଁ ଏବଂ ମନର ବିଶ୍ୱାସ ଦୋହଲିଯାଏ, ମନେ ରଖନ୍ତୁ, ସେଇଟି ହିଁ ଆପଣଙ୍କ ଆତ୍ମବଳର ପରୀକ୍ଷା ସମୟ। ଯେଉଁ ବ୍ୟକ୍ତି ଏହି ପରୀକ୍ଷାରେ ଶାନ୍ତ ରହନ୍ତି, ସିଏ ହିଁ ଭବିଷ୍ୟତରେ ନିଜ ଭାଗ୍ୟ ବଦଳାଇ ଦିଅନ୍ତି। ଗୀତାରେ ଭଗବାନ କହିଛନ୍ତି, ସୁଖ ଦୁଃଖେ ସମେ କୃତ୍ୱା ଲାଭାଲାଭୌ ଜୟାଜୟୌ। ଅର୍ଥାତ୍ ଯେଉଁ ବ୍ୟକ୍ତି ସୁଖ ଦୁଃଖ, ଲାଭ କ୍ଷତି ଏବଂ ଜୟ ପରାଜୟରେ ସମାନ ରହନ୍ତି, ସିଏ ହିଁ ପ୍ରକୃତ ଯୋଗୀ। ଏକାକୀପଣ ଏକ ଶିକ୍ଷକ। ଯେତେବେଳେ ଆପଣ ଏକାକୀ ହୁଅନ୍ତି, ସେତେବେଳେ ସଂସାରର କୋଳାହଳ ବନ୍ଦ ହୋଇଯାଏ ଏବଂ ନିଜ ଭିତରର ସ୍ୱର ଶୁଭିବାକୁ ଲାଗେ। ସେହି ସ୍ୱର ହିଁ ଆପଣଙ୍କୁ ପ୍ରକୃତ ମାର୍ଗ ଦେଖାଏ। ଏକାକୀପଣ ଆପଣଙ୍କ ଶତ୍ରୁ ନୁହେଁ, ବରଂ ଜଣେ ଶିକ୍ଷକ। ଯେତେବେଳେ କେହି ଶୁଣନ୍ତି ନାହିଁ, ସେତେବେଳେ କୃଷ୍ଣ ଆପଣଙ୍କ ମନରେ କଥା ହୁଅନ୍ତି। କର୍ମ ଓ ବିଶ୍ୱାସ। କୃଷ୍ଣ କହିଛନ୍ତି, କର୍ମ କର, କିନ୍ତୁ ଫଳର ଚିନ୍ତା କର ନାହିଁ। ଯଦି ଆପଣ ସଚ୍ଚୋଟତାର ସହ ନିଜ କର୍ତ୍ତବ୍ୟ ପାଳନ କରିବେ, ତେବେ ସମୟ ନିଶ୍ଚୟ ବଦଳିବ। ସମୟ କେବେ ସ୍ଥିର ନୁହେଁ। ଦିନ ପରେ ରାତି ଆସିଲା ପରି ଅନ୍ଧାର ପରେ ଆଲୁଅ ନିଶ୍ଚୟ ଆସିବ। ମନୁଷ୍ୟ ନିଜ ବିଶ୍ୱାସରୁ ହିଁ ଗଢ଼ା। ସିଏ ଯେମିତି ଚିନ୍ତା କରେ, ସେମିତି ହିଁ ବନିଯାଏ। ଯଦି ଆପଣ ଭାବିବେ ଯେଉଁ ସମୟ ବଦଳିବ, ତେବେ ସମଗ୍ର ବ୍ରହ୍ମାଣ୍ଡ ଆପଣଙ୍କ ସପକ୍ଷରେ କାମ କରିବା ଆରମ୍ଭ କରିଦେବ। ଅନ୍ତରର ଅର୍ଜୁନକୁ ଜାଗ୍ରତ କରନ୍ତୁ। ଯେପରି ଜଣେ ଚାଷୀ ମଞ୍ଜି ବୁଣିବା ପରେ ମାସ ମାସ ଧରି ଧୈର୍ଯ୍ୟ ଧରେ, କାରଣ ସେ ଜାଣିଥାଏ ଯେ ମାଟି ଭିତରେ କିଛି ଅଦୃଶ୍ୟ ପରିବର୍ତ୍ତନ ଚାଲିଛି, ସେହିପରି ଆପଣଙ୍କ ଜୀବନରେ ଏବେ ହୁଏତ କିଛି ଦେଖାଯାଉ ନାହିଁ, କିନ୍ତୁ ଭିତରେ ଭିତରେ ଆପଣ ଶକ୍ତିଶାଳୀ ହେଉଛନ୍ତି। କୃଷ୍ଣ କୁହନ୍ତି, ଯେତେବେଳେ ମଣିଷ ପରିସ୍ଥିତିକୁ ବଦଳାଇ ପାରେ ନାହିଁ, ସେତେବେଳେ ପରିସ୍ଥିତିକୁ ବୁଝିବା ଉଚିତ। ପାଣ୍ଡବମାନଙ୍କ ବନବାସ ସମୟରେ ଅର୍ଜୁନ ଶସ୍ତ୍ର ଅଭ୍ୟାସ କଲେ ଏବଂ ଭୀମ ନିଜ ଶକ୍ତି ବଢ଼ାଇଲେ। ସେହିପରି ଆପଣଙ୍କ କଠିନ ସମୟ ଆପଣଙ୍କୁ ଭବିଷ୍ୟତର ବିଜୟ ପାଇଁ ପ୍ରସ୍ତୁତ କରୁଛି। ନିଷ୍କାମ କର୍ମଯୋଗ। ମନକୁ ବଶ କରିବା ସହଜ ନୁହେଁ, କିନ୍ତୁ ଅଭ୍ୟାସ ଦ୍ୱାରା ଏହା ସମ୍ଭବ। ଜଣେ ବିଦ୍ୟାର୍ଥୀ ଯେପରି ବାହ୍ୟ ଆକର୍ଷଣକୁ ତ୍ୟାଗ କରି ପାଠ ପଢ଼େ, ଆମକୁ ସେହିପରି ମନକୁ ସ୍ଥିର ରଖିବାକୁ ହେବ। କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ଅର୍ଥାତ୍ କେବଳ କର୍ମ ଉପରେ ହିଁ ଆପଣଙ୍କ ଅଧିକାର ଅଛି, ଫଳ ଉପରେ ନୁହେଁ। ଶେଷ କଥା, ଯଦି ଜୀବନ ଆପଣଙ୍କୁ ଏକା କରିଦେଇଛି, ତେବେ ଭୟ କରନ୍ତୁ ନାହିଁ। ଶାନ୍ତ ହୋଇ ବସନ୍ତୁ ଏବଂ କୃଷ୍ଣଙ୍କ ବାଣୀ ଶୁଣନ୍ତୁ। ଆଜିର ସଂଘର୍ଷ କାଲିର ଜ୍ଞାନ ସାଜିବ। ବିଶ୍ୱାସ ରଖନ୍ତୁ, ଭଗବାନ ହୁଏତ ବିଳମ୍ବରେ ଦିଅନ୍ତି, କିନ୍ତୁ ନିଶ୍ଚୟ ଦିଅନ୍ତି। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟରେ ଜୟ ଶ୍ରୀକୃଷ୍ଣ ନିଶ୍ଚୟ ଲେଖନ୍ତୁ।